ଭାବରେ ଦେଖନ୍ତୁ ଦେଖନ୍ତୁ ଚିନ୍ମୟୀ ବ୍ୟବସ୍ଥା ଯେଉଁ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସମସ୍ତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଅଲଗା ରଖାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ଯେଉଁ ରହିଛି, ସେଠିକାର ଚିତ୍ର ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଦେଖୁଛନ୍ତି। କିଭଳି ଭାବରେ ମହାମହିମ ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିଲା ପରେ ଯେଉଁ ରହିଛି ସ୍କୁଲ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠୁ ତାଙ୍କ ନିଜର ଯେଉଁ ହଷ୍ଟେଲ ରହିଛି କୁନ୍ତଳା କୁମାରୀ ସାବତ ହଷ୍ଟେଲ ଭିତରକୁ ଯିବେ। ହଷ୍ଟେଲ ଭିତରେ ଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ନିଜର ଯେଉଁ କକ୍ଷ ରହିଛି, ଯେଉଁ କକ୍ଷରେ ସେ ରହିଥିଲେ ସେ କକ୍ଷକୁ ମଧ୍ୟ ଯିବେ ଏବଂ ସେ କକ୍ଷର ମଧ୍ୟ ଯେଉଁ କକ୍ଷରେ ସେ ଦୀର୍ଘ ବର୍ଷ ଧରିକି 4 ବର୍ଷ ଧରିକି ଯେଉଁ କକ୍ଷରେ ନିଜର ଜୀବନ ଅତିବାହିତ କରିଥିଲେ ସେ କକ୍ଷ ଭିତରକୁ ଯିବେ। ସେ କକ୍ଷକୁ ଦେଖିବେ, ଯେଉଁ ବିର୍ସା ମୁଣ୍ଡା କକ୍ଷ ରହିଛି ତା ଭିତରକୁ ମଧ୍ୟ ଯିବେ ଏବଂ ସମ୍ପୂର୍ଣ୍ଣ ହଷ୍ଟେଲକୁ ଦେଖିବେ, ଛାତ୍ରୀଙ୍କ ସହିତ କିଛି ଆଲୋଚନା କରିବେ ମଧ୍ୟ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ଦେଖିବେ ଛାତ୍ରୀମାନଙ୍କ ଭିତରେ ମନରେ ମଧ୍ୟ ଅନେକ ଉତ୍ସାହ ଭରିକି ରହିଛି। ସ୍କୁଲ ଭିତରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ତ୍ରିସ୍ତରୀୟ କରାଯାଇଛି, ଜେଡ୍ ପ୍ଲସ୍ ସୁରକ୍ଷା କରାଯାଇଛି ଏବଂ ସ୍କୁଲ ଭିତରକୁ ଯାଇକି ସେ ଏବଂ ସବୁଠାରୁ ଯାହା ସୂଚନା ମିଳିଛି କି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା ସୂଚନା ଦେଉଥିଲେ କି ଯେଉଁ ରେଜିଷ୍ଟରରେ ସେ ନିଜର ହଷ୍ଟେଲ ରେଜିଷ୍ଟର କଥା କୁହନ୍ତୁ, ସ୍କୁଲ ରେଜିଷ୍ଟର କଥା କୁହନ୍ତୁ, ଯେଉଁଥିରେ ନିଜର ସିଗ୍ନେଚର ଦେଇଛନ୍ତି, ଯେଉଁଥିରେ ନିଜର ଦସ୍ତଖତ କରିଛନ୍ତି, ତାକୁ ଗୋଟେ ଲେମିନେଟ୍ କରାଯାଇଛି ଏବଂ ତାଙ୍କୁ ତାହା ଉପହାର ମାଧ୍ୟମରେ ସ୍କୁଲ ତରଫରୁ ପ୍ରଦାନ କରାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର କଥା ଦେଖନ୍ତୁ, ଯେତେବେଳେ କାଲିଠାରୁ ସେ ଆସିଲେଣି ଆଜି ପର୍ଯ୍ୟନ୍ତ ଯେକୌଣସି ବି ଜାଗାକୁ ଯାଇଛନ୍ତି, ସବୁ ଜାଗା ଗୋଟେ ଗୋଟେ ଅଭୁଲା ସ୍ମୃତି ହେଇକି ଲୋକଙ୍କ ମନ ଭିତରେ ରହିଯାଇଛି। କାହିଁକି ନା ଯେତେବେଳେ ସେ ଯାଉଛନ୍ତି ଲୋକଙ୍କୁ ସେ ଅଭିବାଦନ କରୁଛନ୍ତି ଏବଂ ଲୋକଙ୍କ ଠାରୁ ଯେଉଁ ସମ୍ମାନ ପାଉଛନ୍ତି ତାକୁ ମଧ୍ୟ ବେଶ୍ ଖୁସିରେ ସେ ଆଣୁଛନ୍ତି, ହାତ ଯୋଡ଼ି ପ୍ରଣାମ କରି ଲୋକଙ୍କୁ ସେ ନମସ୍କାର କରୁଛନ୍ତି ଏବଂ ଲୋକେ ମଧ୍ୟ ଯାହା ଭଲ ପାଇବା ଦେଉଛନ୍ତି ତାକୁ ମଧ୍ୟ ସେ ସାଉଁଟି ଆଣୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଗତକାଲି ପୁରୀର କଥା କୁହନ୍ତୁ, ବଡ଼ଦାଣ୍ଡରେ ସେ ଯେଭଳି ଭାବରେ ଭାବବିହ୍ୱଳ ହୋଇକି ରାସ୍ତା ଉପରେ 2 କିଲୋମିଟର ଚାଲିଯିବାର କଥା କୁହନ୍ତୁ, ବା ଗତକାଲି ଯଦି କହିବା ରାଜଭବନରେ ଆସିକି ଯେତେବେଳେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବରପୁତ୍ରମାନଙ୍କୁ, ସେହି ସମୟରେ ଯେତେବେଳେ ସେଠାରେ ନୃତ୍ୟ ପ୍ରଦର୍ଶନ କରୁଥିଲେ ଯେଉଁ ମହିଳାମାନେ, ଯେଉଁ ପୁରୁଷମାନେ ପାରମ୍ପରିକ ନାଚ ଗୀତରେ ନାଚୁଥିଲେ, ସେମାନଙ୍କ ସହିତ ନିଜ ଯେଉଁ ରହିଛି ନିଜ ସାନ୍ତାଳୀ ଭାଷାରେ କଥା ହୋଇଯିବା, ସେମାନଙ୍କ ସହିତ ଫଟୋ ଉଠାଇବା, ଇଏ ହେଉଛି ଗୋଟିଏ ଓଡ଼ିଆ ଝିଅର ପ୍ରତୀକ। ସେଠାରେ ସେ ଭୁଲି ନାହାନ୍ତି, ସେ ସେଠାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲି ଯାଇଛନ୍ତି କି ସେ ରାଷ୍ଟ୍ରପତି ବୋଲି। ସେଇ ଜାଗାରେ ସେ ନିଜକୁ ପ୍ରମାଣିତ କରିଛନ୍ତି କି ସେ ଜଣେ ଓଡ଼ିଆ ଝିଅ ଏବଂ ଏଇସବୁ ଜିନିଷ ବର୍ତ୍ତମାନ ଲୋକଙ୍କ ମନରେ ଘର କରିସାରିଛି, ଯାହାକି ଏବଂ ଲୋକେ ମଧ୍ୟ ଅନେକ ଖୁସି ହୋଇକି ଅଛନ୍ତି। କାହିଁକି ନା ମହାମହିମ ରାଷ୍ଟ୍ରପତି 2 ଦିନିଆ ଗସ୍ତରେ ଓଡ଼ିଶା ଆସିଥିଲେ ଏବଂ ଯେତେବେଳେ ଶପଥ ନେଇଥିଲେ, ଶପଥ ନେବା ପରେ ଇଏ ସର୍ବପ୍ରଥମେ ସେ ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି ଏବଂ ଲଗାତାର ଭାବରେ ଚିତ୍ର ଦେଖୁଛନ୍ତି। ପାଖାପାଖି ଯଦି କହିବା 7 ରୁ 8 ମିନିଟ୍ ହୋଇଗଲାଣି ସେ ସ୍କୁଲ ଭିତରେ ରହିଛନ୍ତି, ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଭିତରେ ଯେଉଁଠାରେ ସେ ପାଠ ପଢ଼ୁଥିଲେ, ସେ ସ୍କୁଲ ଭିତରେ ସେ ରହି ସ୍କୁଲ ଭିତରେ ପରିଦର୍ଶନ କରୁଛନ୍ତି, ସ୍କୁଲକୁ ଦେଖୁଛନ୍ତି ଏବଂ ସ୍କୁଲ ଭିତରେ ଯଦି କହିବା ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଭିତରକୁ ଯାଇଛନ୍ତି। ସମୀର ଦାସ ମଧ୍ୟ ନିଜର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ପ୍ରକାଶ କରୁଥିଲେ, ସେ କହିଥିଲେ ଗତକାଲି ମଧ୍ୟ ଯଦି କହିବା ରାଜଭବନ ଭିତରେ ଯେତେବେଳେ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯାଇଥିଲେ ସେମାନଙ୍କ ସହିତ ବେଶ୍ ଭଲ ଭାବରେ ଓଡ଼ିଆ ଭାଷାରେ ସେମାନଙ୍କ ସହିତ ଆଲୋଚନା କରିଥିଲେ, ଅନ୍ୟପଟେ ଯଦି ପୁଣି ଥରେ କହିବା ଆଜି ମଧ୍ୟ ତାଙ୍କ ସ୍ମୃତି ହିସାବରେ ତାଙ୍କୁ ସ୍କୁଲ ତରଫରୁ ଗୋଟିଏ ଦିଆଯିବ ଯେଉଁ ରହିଛି ତାଙ୍କର ଯେଉଁଥିରେ ଦସ୍ତଖତ କରିଥିଲେ, ଯେଉଁଥିରେ ସେ ନିଜର ସିଗ୍ନେଚର କରୁଥିଲେ, ଯେଉଁ ରେଜିଷ୍ଟର ରହିଛି ସେ ରେଜିଷ୍ଟରର ଗୋଟିଏ ଫର୍ଦ୍ଦକୁ ଲେମିନେଟ୍ କରାଯାଇଛି ଏବଂ ତାଙ୍କୁ ତାହା ଉପହାର ମାଧ୍ୟମରେ ଦିଆଯିବ ବୋଲି ସ୍କୁଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏହାର ସୂଚନା ଦେଇଛନ୍ତି। ଏବଂ ସମସ୍ତ ପ୍ରକାରର ଦେଖନ୍ତୁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, କିନ୍ତୁ ତଥାପି ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ଭିତରେ ମଧ୍ୟ ଲୋକେ କେବଳ ଗୋଟିଏ ଝଲକ ପାଇବା ପାଇଁ, ମହାମହିମଙ୍କର ଦର୍ଶନ କରିବା ପାଇଁ ଏଠି ଭିଡ଼ ହୋଇକି ରହିଛନ୍ତି ଏବଂ ଓଡ଼ିଆ ମାଟିର ସିଏ ହେଉଛନ୍ତି ଗର୍ବ ଆଉ ଗୌରବ। ଏବଂ ଯେ ତାଙ୍କର ଯେତେବେଳେ ଆମେ ପୂର୍ବରୁ ଦେଖିଛେ, ଯେତେବେଳେ ସେ ରାଷ୍ଟ୍ରପତି ହେବେ ବୋଲି ଯେତେବେଳେ କଥା ସାମ୍ନାକୁ ଆସିଥିଲା, ସେହି ସମୟରୁ ଆମେ ଦେଖିଛେ ତାଙ୍କର ସରଳ ଏବଂ ତାଙ୍କର ସଂଘର୍ଷର କାହାଣୀ, ତାଙ୍କର ସରଳତା ବେଶ୍ ଲୋକଙ୍କ ମନକୁ ଛୁଇଁଥିଲା ଏବଂ ଲୋକେ ସେହି ସମୟରେ ମଧ୍ୟ କହୁଥିଲେ ରାଷ୍ଟ୍ରପତି ହେଲା ପରେ ତାଙ୍କର କେମିତି ରହିବ, ତାଙ୍କର ଆଚାର ବ୍ୟବହାର କେମିତି ରହିବ, ଆଚାର ବ୍ୟବହାରରେ କୌଣସି ବି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ, ସେହି ସରଳ ସେହି ମିଷ୍ଟଭାଷୀ କଥାବାର୍ତ୍ତା ଏବଂ ଲୋକଙ୍କ ସହିତ ମିଶିଯିବା, ଲୋକଙ୍କୁ ହାତ ଯୋଡ଼ିବା, ଏଇସବୁ ଜିନିଷ ଯାହା ଲୋକଙ୍କୁ ହାତ ଯୋଡ଼ିକି ପ୍ରଣାମ କରିବା, ଏସବୁ ଜିନିଷ ଯାହା ଯାହା ପୂର୍ବରୁ ତାଙ୍କ ପାଖରେ ଥିଲା ସେହି ସବୁ ଜିନିଷକୁ ସେ ଭୁଲି ନାହାନ୍ତି। ଏବଂ ଯଦି କହିବା ଯେଉଁ ସରଳତା ଯେଉଁ ନମ୍ରତା ତାଙ୍କ ଭିତରେ ପୂର୍ବରୁ ଲୋକେ ଦେଖି ଆସିଛନ୍ତି, ସେହି ନମ୍ରତା ସେହି ଭଦ୍ରାମୀ ସେହି
ଲୋକଙ୍କ ପାଖରୁ ଭଲ ପାଇବା ଏସବୁ ଜିନିଷ ପୁଣି ଥରେ ଦେଖିବାକୁ ମିଳିଛି, ଅନେକ ଝଲକ ଦେଖିବାକୁ ମିଳିଛି। ଆମେ ସିଧାସଳଖ କିଛି ଜଣଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ କେତେବେଳୁ ଆସିକି ଆପଣ ଅପେକ୍ଷା କରିଛନ୍ତି? 9:15-20 ହେଇଥିଲା। 15 କୋଉ ସ୍କୁଲର ଶିକ୍ଷୟତ୍ରୀ? ୟୁନିଟ୍ 3ରେ। ମ୍ୟାଡ଼ାମ ଆପଣ ୟୁନିଟ୍ 3ରୁ ୟୁନିଟ୍ 2କୁ? ନାଇଁ, ଖାରବେଳ ନଗର ଆମ ସ୍କୁଲଟା। ମୁଁ ଆସିଛି ଦେଖିକି ନା ଯିବି ଆଉ, ସ୍କୁଲ ବ୍ୟସ୍ତ ଥିଲି, ବୋର୍ଡ଼ ଅଫିସ୍ କାମ ଅଛି, ଆସିଥିଲି ଦେଖିକି ନା ଯିବା ପାଇଁକି ଆଉ।